ରାଜନୀତିରେ ବିଜେଡି ଏତେ ତଳକୁ ଖସିପାରେ ଆଜି ତାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଲା ରାଜଧାନୀ ଭୁବନେଶ୍ୱରରେ। ରାଜନୈତିକ ଆକ୍ରୋଶ ରଖି ବିଜେପି କାର୍ଯ୍ୟକର୍ତ୍ତାଙ୍କର ଗାଡ଼ିକୁ ରାତି ଅଧରେ ନିଆଁ ଲଗାଇ ପୋଡ଼ିବା କିଭଳି ରାଜନୀତି, ଏକାମ୍ର ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ଲିଙ୍ଗିପୁର ପଞ୍ଚାୟତରେ ଏଭଳି କଳୁଷିତ ରାଜନୀତି ଦେଖିବାକୁ ମିଳିଛି। ଆଜି ଏକାମ୍ର ବିଜେପି ନେତା ତଥା ଭୁବନେଶ୍ୱର ବିଜେପି ଜିଲ୍ଲା ସଭାପତି ଶ୍ରୀ ବାବୁ ସିଂ ଓ ମଧ୍ୟ ଭୁବନେଶ୍ୱର ବିଜେପି ନେତା ଶ୍ରୀ ଜଗନ୍ନାଥ ପ୍ରଧାନ ଲିଙ୍ଗିପୁର ପଞ୍ଚାୟତ ଯାଇ ଆକ୍ରୋଶର ଶିକାର ହୋଇଥିବା ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ଭେଟିଥିଲେ ଓ ଏହା ଯେଉଁମାନେ ଘଟାଇଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଭୁବନେଶ୍ୱରରୁ ବିଶ୍ୱରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭିଜନ ଟିଭି।